କାଲିର ଘଟଣା ଜଣେ ପାଣିରେ ଭାସି ଯାଇଥିଲା ଖବର ମିଳିଲା। ଆସିକି ଦେଖିଲା ପରେ ତା'ର କିଛି ପତ୍ତା ମିଳିଲାନି। ଖୋଜାଖୋଜି କଲେ ଓଡ୍ରାଫ୍ ଖୋଜାଖୋଜି କଲା, କିଛି ପତ୍ତା ମିଳିଲାନି। ଆଜି ସକାଳେ ପୁଣି ସେ ଉଠି ଯାଇଛି, ଆପଣମାନେ ଦେଖିପାରୁଥିବେ ଆଗକୁ ଭାସି ସୁନ୍ଦର କରାଯାଇଛି। ଭିତରେ ଧରିକି କିଛି ପତ୍ତା ମିଳିଲାନି। ଉପର ମୁଣ୍ଡ ବର୍ଷା ବହୁତ ଜୋର ହେବା ଯୋଗୁଁ ବହୁତ ମୁସ୍କିଲ ଲାଗୁଛି। ଆମ ଘର ଲୋକ ବହୁତ ଖୋଜାଖୋଜି କଲା ପରେ କିଛି ପତ୍ତା ମିଳୁନି। ଦେଖନ୍ତୁ କେମିତି ଖୋଜାଖୋଜି କରୁଛି। ଆଉ ଖବର ମିଳୁଛି ତା ସାଥିରେ ଦୁଇଟା ଛୁଆ ନେଇକି ଆସିଥିଲା। ସେ ଛୋଟିଆ 5-6 ବର୍ଷର ଦୁଇଟା ଛୁଆ ଭଗବାନଙ୍କ କୃପାରୁ ବଞ୍ଚି ଯାଇଛନ୍ତି। କିନ୍ତୁ ସେ ଅଧିକ ମାତ୍ରାରେ ନିଶା ସେବନ କରିଥିବାରୁ ପାଣିରେ ସହ ତାକୁ ଭସାଇ ନେଇଛି। କୁଆଡ଼େ ଯାଇକି ରହିଯାଇଥିବ। ତାଙ୍କ ଘର ଲୋକ ବି ବହୁତ ଖୋଜାଖୋଜି କଲା ପରେ ବି କିଛି ପତ୍ତା ପାଉନାହାନ୍ତି। କାଲି ଆପଣମାନେ ଦେଖିଥିଲେ ଓଡ୍ରାଫ୍ଟି ବସିକି ଖୋଜାଖୋଜି କରୁଥିଲା। ଏବେ ବି ତା'ର କିଛି ପତ୍ତା ମିଳୁନି। କାଲି 2-2:30ଟାର ଘଟଣା। ଏବେ ପର୍ଯ୍ୟନ୍ତ କିଛି ପତ୍ତା ମିଳୁନି।